ମରୁଡ଼ି ସମ୍ବନ୍ଧୀୟ ଏହି ମଡ୍ୟୁଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ମଡ୍ୟୁଲ ଶେଷ ହେବା ପର୍ଯ୍ୟନ୍ତ ଆପଣ ମରୁଡ଼ିକୁ ବ୍ୟାଖ୍ୟା କରିପାରିବେ, ମରୁଡ଼ିର କାରଣ ବର୍ଣ୍ଣନା କରିପାରିବେ, ମରୁଡ଼ିର ପ୍ରକାର ତାଲିକା କରିପାରିବେ, ଘର ଭିତରର ଜଳ ସଂରକ୍ଷଣ ପଦ୍ଧତିକୁ ବ୍ୟାଖ୍ୟା କରିପାରିବେ, ବାହ୍ୟ ଜଳ ସଂରକ୍ଷଣ ପଦ୍ଧତିଗୁଡ଼ିକ ବ୍ୟାଖ୍ୟା କରିପାରିବେ ଏବଂ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ବ୍ୟାଖ୍ୟା କରିପାରିବେ। ଆସନ୍ତୁ ମରୁଡ଼ି ପ୍ରକ୍ରିୟାକୁ ବୁଝିବାକୁ ଆରମ୍ଭ କରିବା। ମରୁଡ଼ି ହେଉଛି ବର୍ଦ୍ଧିତ ସମୟ ପାଇଁ ବର୍ଷା ନହେବା କିମ୍ବା ଯଥେଷ୍ଟ ପରିମାଣରେ ବର୍ଷା ନହେବାର ସ୍ଥିତିକୁ ବୁଝାଏ, ଯାହାଦ୍ୱାରା ଭୀଷଣ ଜଳ ଅସନ୍ତୁଳନ ସୃଷ୍ଟି ହୋଇପାରେ। ଏହି ଅସନ୍ତୁଳନ କାରଣରୁ ଜଳ ଅଭାବ, ଫସଲ ନଷ୍ଟ, ଜଳ ପ୍ରବାହ ହ୍ରାସ, ଭୂତଳ ଜଳ ଏବଂ ମୃତ୍ତିକାର ଆର୍ଦ୍ରତା ହ୍ରାସ ହୋଇଥାଏ। ମରୁଡ଼ିକୁ ବୁଝିବାର ଆଉ ଏକ ଉପାୟ ଅଛି। ବାଷ୍ପୀକରଣ ଏବଂ ଉତ୍ସେଦନ ପ୍ରକ୍ରିୟା କାରଣରୁ ମୃତ୍ତିକାରେ ଥିବା ଜଳ ଉଦ୍ଭିଦ ଦେଇ ବାୟୁରେ ମିଶେ ଏବଂ ଯେତେବେଳେ ଏହି ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲେ, ବାଷ୍ପୀଭୂତ ଜଳର ମାତ୍ରା ବର୍ଷା ଜଳ ମାତ୍ରା ଠାରୁ ଅଧିକ ହୁଏ, ସେତେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ଦୁନିଆର ପ୍ରାୟ ପ୍ରତ୍ୟେକ ଭାଗରେ କୃଷି ପାଇଁ ମରୁଡ଼ି ଏକ ଗୁରୁତର ଭୌତିକ ବିପଦ ଅଟେ। ଆସନ୍ତୁ ଜାଣିବା କାହିଁକି ମରୁଡ଼ି ଘଟେ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବୃଷ୍ଟିପାତର ପରିମାଣ ବର୍ଷକୁ ବର୍ଷ ବଦଳିଥାଏ। ଅବଶ୍ୟ ଏକ ଦୀର୍ଘ ସମୟ ମଧ୍ୟରେ ହାରାହାରି ବର୍ଷାର ପରିମାଣ ପ୍ରାୟ ସ୍ଥିର ରହେ। ମରୁଡ଼ି ହେଉଛି ଆବଶ୍ୟକତା ଠାରୁ କମ୍ ବର୍ଷା ହେବାର ଅବସ୍ଥା, ଯାହା କାରଣରୁ ଜଳ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୁଏ। ଚାଲନ୍ତୁ ବିଶ୍ୱସ୍ତରରେ ମରୁଡ଼ି ବିଷୟରେ ଜାଣିବା। ଦୀର୍ଘ ସମୟ ଧରି ଅପେକ୍ଷାକୃତ ଶୁଖିଲା ପାଗ ଯୋଗୁଁ ସୃଷ୍ଟି ହୋଇଥିବା ମରୁଡ଼ି ଏକ ଜଣାଶୁଣା ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଅଟେ। ମରୁଡ଼ି ହେଉଛି ପୃଥିବୀର ଅଧିକାଂଶ ସ୍ଥାନରେ ଜଳବାୟୁର ସମୟ ସମୟରେ ଦେଖାଯାଉଥିବା ବିଶେଷତା। ତଥାପି ଜଳବାୟୁ ପରିବର୍ତ୍ତନ ଯୋଗୁଁ ନିୟମିତ ମରୁଡ଼ି ଅଧିକ ଭୟଙ୍କର ଏବଂ ଅପ୍ରତ୍ୟାଶିତ ହୋଇପଡ଼ିଛି। ଡେଣ୍ଡ୍ରୋକ୍ରୋନୋଲୋଜି କିମ୍ବା ଗଛର ରିଙ୍ଗର ପ୍ଲେଟିଂ ଉପରେ ଆଧାରିତ ଅଧ୍ୟୟନଗୁଡ଼ିକ ନିଶ୍ଚିତ କରେ ଯେ ଗ୍ଲୋବାଲ ୱାର୍ମିଂ ଦ୍ୱାରା ପ୍ରଭାବିତ ମରୁଡ଼ି ପ୍ରାୟ 1900 ମସିହା ସମୟର ଅଟେ। ଆସନ୍ତୁ ମଣିଷ ଏବଂ ପରିବେଶ ଉପରେ ମରୁଡ଼ିର ପ୍ରଭାବ ବିଷୟରେ ଜାଣିବା। ଅଧିକ ଜାଣିବା ପାଇଁ ପ୍ରତ୍ୟେକ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ମରୁଡ଼ିର ସ୍ଥିତି ଭୟଙ୍କର ହୋଇପାରେ। ଏହାଦ୍ୱାରା ଜଳସ୍ରୋତ ଶୁଖିଯିବା, ଫସଲ ନଷ୍ଟ ହେବା, ପଶୁଙ୍କ ମୃତ୍ୟୁ ହେବା, ମନୁଷ୍ୟର ପୁଷ୍ଟିହୀନତା ଏବଂ ଅସୁସ୍ଥତା ଭଳି ସମସ୍ୟା ବ୍ୟାପକ ଭାବରେ ଦେଖାଯାଏ। ମରୁଡ଼ିର ପ୍ରଭାବରେ ମୃତ୍ତିକାର ଲବଣୀୟତା ବୃଦ୍ଧି ଏବଂ ଭୂତଳ ଜଳର ଅବନତି, ମଧୁର ଜଳ ପରିସଂସ୍ଥା ପ୍ରଦୂଷଣ ଏବଂ ପଶୁମାନଙ୍କର ଆଞ୍ଚଳିକ ପ୍ରଜାତିର ବିଲୁପ୍ତି ଘଟେ। ଏବେ ଚାଲନ୍ତୁ ଭାରତରେ ମରୁଡ଼ି ଉପରେ ଧ୍ୟାନ ଦେବା। ଭାରତରେ ପ୍ରାୟ 68% ଅଞ୍ଚଳ ବିଭିନ୍ନ ସ୍ତରରେ ମରୁଡ଼ି ପ୍ରଭାବିତ ଅଟନ୍ତି। ସମଗ୍ର ଅଞ୍ଚଳ ମଧ୍ୟରୁ 35% ଭାଗରେ 750 ମିଲିମିଟରରୁ 1125 ମିଲିମିଟର ବର୍ଷା ହୋଇଥାଏ। ଏହିପରି ଅଞ୍ଚଳଗୁଡ଼ିକ ମରୁଡ଼ି ପ୍ରବଣ ବୋଲି ବିବେଚନା କରାଯାଏ। ଯେତେବେଳେ କି 33% ଅଞ୍ଚଳରେ 750 ମିଲିମିଟରରୁ କମ୍ ବୃଷ୍ଟିପାତ ହୁଏ, ଏହି ଅଞ୍ଚଳଗୁଡ଼ିକୁ ଗୁରୁତର ଭାବରେ ମରୁଡ଼ି ପ୍ରବଣ ବୋଲି ବିବେଚନା କରାଯାଏ। ଭାରତର ପଶ୍ଚିମ, ପୂର୍ବ ଏବଂ ମଧ୍ୟ ଭାଗ, ଯେପରି ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳ, ରାଜସ୍ଥାନ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦିରେ ମରୁଡ଼ି ହେବାର ଅଧିକ ସମ୍ଭାବନା ଥାଏ। ବିଶେଷ କରି ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳରେ ଗ୍ରୀଷ୍ମ ହେତୁ ଅଧିକ ମୃତ୍ୟୁ ହୋଇଯାଏ। ସରକାର ତାପମାତ୍ରାକୁ ନେଇ ସମୟ ସମୟରେ ନିର୍ଦ୍ଦେଶାବଳୀ, ପରାମର୍ଶ ଏବଂ ସତର୍କତାମୂଳକ ପଦକ୍ଷେପ ଜାରି କରନ୍ତି। ଭାରତୀୟ ପାଣିପାଗ ବିଭାଗ ସମ୍ପୃକ୍ତ ରାଜ୍ୟ କିମ୍ବା ଜିଲ୍ଲାକୁ ପାଣିପାଗର ପୂର୍ବାନୁମାନ ଏବଂ ସତର୍କତାମୂଳକ ପରାମର୍ଶ ଜାରି କରନ୍ତି। ଆସନ୍ତୁ ଜାଣିବା ଭାରତରେ ମରୁଡ଼ିର ଇତିହାସ। ଅଧିକ ଜାଣିବା ପାଇଁ ପ୍ରତ୍ୟେକ ପ୍ରତିଛବି ଉପରେ କ୍ଲିକ୍ କରନ୍ତୁ।
ଆସନ୍ତୁ ବିଭିନ୍ନ ପ୍ରକାର ମରୁଡ଼ି ବିଷୟରେ ଜାଣିବା। ମରୁଡ଼ିର ବିଭିନ୍ନ ପ୍ରକାର ରହିଛି। ସେଗୁଡ଼ିକ ହେଉଛି ପାଣିପାଗ ସମ୍ବନ୍ଧୀୟ ମରୁଡ଼ି, କୃଷି ସମ୍ବନ୍ଧୀୟ ମରୁଡ଼ି, ଜଳଚକ୍ର ସମ୍ବନ୍ଧୀୟ ମରୁଡ଼ି ଏବଂ ସାମାଜିକ ଅର୍ଥନୈତିକ ମରୁଡ଼ି। ଅଧିକ ଜାଣିବା ପାଇଁ ପ୍ରତ୍ୟେକ ପ୍ରକାର ଉପରେ କ୍ଲିକ୍ କରନ୍ତୁ। ସାଧାରଣ ବୃଷ୍ଟିପାତରେ ଦୀର୍ଘ ବ୍ୟବଧାନ ରହିଲେ ପାଣିପାଗ ସମ୍ବନ୍ଧୀୟ ମରୁଡ଼ି ହୁଏ। ଶୁଷ୍କତା ଏବଂ ଶୁଷ୍କ ସମୟର ଅବଧି ଉପରେ ଆଧାର କରି ଏହାକୁ ମପାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ଫସଲର ଆବଶ୍ୟକତା ପୂରଣ କରିବା ପାଇଁ ମୃତ୍ତିକାରେ ପର୍ଯ୍ୟାପ୍ତ ପରିମାଣର ଆର୍ଦ୍ରତା ନଥିଲେ କୃଷି ସମ୍ବନ୍ଧୀୟ ମରୁଡ଼ି ହୁଏ। କୃଷି ସମ୍ବନ୍ଧୀୟ ମରୁଡ଼ି ସାଧାରଣତଃ ପାଣିପାଗ ସମ୍ବନ୍ଧୀୟ ମରୁଡ଼ି ପରେ ଏବଂ ଜଳଚକ୍ର ସମ୍ବନ୍ଧୀୟ ମରୁଡ଼ି ପୂର୍ବରୁ ହୁଏ। ଜଳଚକ୍ର ସମ୍ବନ୍ଧୀୟ ମରୁଡ଼ି ଅଳ୍ପ ବର୍ଷା ହେତୁ ଝରଣା, ନଦୀ ଓ ହ୍ରଦରୁ ଭୂପୃଷ୍ଠ ଏବଂ ଭୂତଳକୁ ଜଳର କମ୍ ଯୋଗାଣ ହେତୁ ହୁଏ। ବ୍ୟକ୍ତିଗତ ଏବଂ ସାମୂହିକ ଭାବରେ ଜଳର ଅଭାବ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବା ଫଳରେ ସାମାଜିକ ଓ ଅର୍ଥନୈତିକ ମରୁଡ଼ି ଘଟେ। ଆସନ୍ତୁ ମରୁଡ଼ି ପୂର୍ବରୁ ଏବଂ ମରୁଡ଼ି ସମୟରେ ଜଳର ସଂରକ୍ଷଣ ବିଷୟରେ ଜାଣିବା। ମରୁଡ଼ି ପାଇଁ ପ୍ରସ୍ତୁତ ହେବାର ସର୍ବୋତ୍ତମ ଉପାୟ ହେଉଛି ଜଳ ସଂରକ୍ଷଣ। ଘର ଭିତରେ ଏବଂ ବାହାରେ ଜଳ ସଂରକ୍ଷଣକୁ ନିଜର ଦୈନନ୍ଦିନ ଜୀବନର ଏକ ଅଂଶ କରନ୍ତୁ। ଅଧିକ ଜାଣିବା ପାଇଁ ପ୍ରତ୍ୟେକ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ପାଣିକୁ ନାଳରେ ନ ପକାଇ ଅନ୍ୟ କାମରେ ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ, ବ୍ୟବହୃତ ଜଳକୁ ଘରର ଉଦ୍ଭିଦ କିମ୍ବା ବଗିଚାରେ ବ୍ୟବହାର କରାଯାଇପାରିବ। ଲିକ୍ କରୁଥିବା ନାଳକୁ ଠିକ୍ କରନ୍ତୁ। ପ୍ରତି ସେକେଣ୍ଡରେ ଧରୁଥିବା ବୁନ୍ଦାରେ ବର୍ଷକୁ ପ୍ରାୟ 2700 ଗ୍ୟାଲନ୍ ଜଳ ନଷ୍ଟ ହୁଏ। ଲିକ୍ କରୁଥିବା ସମସ୍ତ ନାଳକୁ ଯାଞ୍ଚ କରନ୍ତୁ ଏବଂ ଏହାକୁ ଏକ ପ୍ଲମ୍ବର ଦ୍ୱାରା ମରାମତି କରନ୍ତୁ। ପ୍ରବାହ ପ୍ରତିବନ୍ଧକ ସହିତ ଏରେଟର ସଂସ୍ଥାପନା କରି ସମସ୍ତ ଘରୋଇ ନାଳର ମରାମତି କରାନ୍ତୁ। ଜଳର ପ୍ରବାହକୁ ଧୀର କରିବା ପ୍ରଣାଳୀ ସ୍ଥାପନ କରନ୍ତୁ, ଯାହାକି ପାଣିରେ ଥିବା ଖଣିଜ ପଦାର୍ଥ ଆପଣଙ୍କର ପାଇପଗୁଡ଼ିକୁ ନଷ୍ଟ ନ କରିପାରିବ। ଏପରି ଉପକରଣ ବାଛନ୍ତୁ ଯାହାକି କମ୍ ବିଜୁଳି ଏବଂ ଜଳ ଖର୍ଚ୍ଚ କରେ। ଟଏଲେଟ୍ ପାଇଁ ଛୋଟ ଟାଙ୍କି ସ୍ଥାପନ କରନ୍ତୁ, ଯାହା ପୁରୁଣା ମଡେଲ ତୁଳନାରେ କମ୍ ଜଳ ବ୍ୟବହାର କରେ। ଫ୍ଲଶ୍ ପାଇଁ ଆବଶ୍ୟକ ଜଳର ପରିମାଣକୁ କମାଇବା ପାଇଁ ଏକ ସିଣ୍ଟର୍ନ ଡିସ୍ପ୍ଲେସମେଣ୍ଟ ଡିଭାଇସ୍ ସ୍ଥାପନ କରନ୍ତୁ। ପାଣି ସ୍ଥାନାନ୍ତରଣ କରିବା ପାଇଁ ଟାଙ୍କିରେ 1 ଗ୍ୟାଲନ୍ ପ୍ଲାଷ୍ଟିକ୍ ବୋତଲ ପାଣି ରଖନ୍ତୁ। ସୁନିଶ୍ଚିତ କରନ୍ତୁ ଯେ ଏହା ଟାଙ୍କିରେ କାମ କରୁଥିବା ଅଂଶରେ ବାଧା ସୃଷ୍ଟି ନ କରେ। କମ୍ ପାଣି ବର୍ଷଣ କରୁଥିବା ସାୱାର ହେଡ୍ର ପ୍ରୟୋଗ କରନ୍ତୁ। ସ୍ନାନ ପରିବର୍ତ୍ତେ କିଛି ସମୟ ସାୱାର ନିଅନ୍ତୁ। ଦାନ୍ତ ଘଷିବା, ମୁହଁ ଧୋଇବା କିମ୍ବା ଦାଢ଼ି କାଟିବା ସମୟରେ ଟ୍ୟାପ୍କୁ ଚାଲୁ ଅବସ୍ଥାରେ ରଖନ୍ତୁ ନାହିଁ। ସ୍ୱୟଂଚାଳିତ ଡିଶ୍ ୱାଶରର ଉପଯୋଗ ସେତେବେଳେ କରନ୍ତୁ ଯେତେବେଳେ ତାହା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିବ। ଜଳ ବଞ୍ଚାଇବା ପାଇଁ ଲାଇଟ୍ ୱାଶ୍ର ବ୍ୟବହାର କରନ୍ତୁ। ଅଯଥାରେ ଟଏଲେଟ୍ରେ ପାଣି ବାହାନ୍ତୁ ନାହିଁ। ଟିସୁ, କୀଟ ଏବଂ ଅନ୍ୟାନ୍ୟ ଆବର୍ଜନା ଶୌଚାଳୟରେ ପକାଇବା ବଦଳରେ ଡଷ୍ଟବିନ୍ରେ ପକାନ୍ତୁ। ହାତରେ ପ୍ଲେଟ୍ ଧୋଇବା ପାଇଁ 2ଟି ପାତ୍ରରେ ପାଣି ଭରନ୍ତୁ। ପ୍ରଥମ ପାତ୍ରରେ ସାବୁନ ପାଣି ଏବଂ ଦ୍ୱିତୀୟ ପାତ୍ରରେ କିଛି ପରିମାଣରେ କ୍ଲୋରିନ୍ ବ୍ଲିଚ୍ ସହିତ ବିଶୁଦ୍ଧ ଜଳ ରଖନ୍ତୁ। ପନିପରିବା ପ୍ରବାହିତ ପାଣିରେ ଧୋଇବା ପରିବର୍ତ୍ତେ ପାଣି ଭର୍ତ୍ତି ହୋଇଥିବା ଏକ ପ୍ୟାନ୍ରେ ବୁଡ଼ାଇ ଧୋଇ ଦିଅନ୍ତୁ। ରେଫ୍ରିଜିରେଟରରେ ପାଣି ରଖନ୍ତୁ। ପାଣି ଥଣ୍ଡା ହେବା ପାଇଁ ଅପେକ୍ଷା କଲାବେଳେ ଟ୍ୟାପ୍ ଚଲାନ୍ତୁ ନାହିଁ। ୱାସିଂ ମେସିନ୍ର ଉପଯୋଗ କେବଳ ସେତେବେଳେ କରନ୍ତୁ ଯେତେବେଳେ ତାହା ସମ୍ପୂର୍ଣ୍ଣ କପଡ଼ାରେ ଭରି ହୋଇଥିବ ଏବଂ ପାଣିର ସ୍ତରକୁ କପଡ଼ା ଅନୁଯାୟୀ ନିୟନ୍ତ୍ରଣ କରନ୍ତୁ। ସମୟ ସମୟରେ ଆପଣଙ୍କର ପାଣି ପମ୍ପ ଯାଞ୍ଚ କରନ୍ତୁ। ଜଳ ବ୍ୟବହାର ନ ହେବା ସମୟରେ ସ୍ୱୟଂଚାଳିତ ପମ୍ପ ନିଜେ ଟର୍ନ ଅନ୍ ଏବଂ ଟର୍ନ ଅଫ୍ ହୁଏ। ଟାଙ୍କି ଲିକ୍ ହୋଇପାରେ। ଆଞ୍ଚଳିକ ଉଦ୍ଭିଦ ଏବଂ ମରୁଡ଼ି ସହନଶୀଳ ଘାସ, ଭୂମି ଆବରଣ, ଶାଳ ଏବଂ ଗଛ ଲଗାଇ ପାରିବେ। ଏହି ଉଦ୍ଭିଦଗୁଡ଼ିକ ବୃଦ୍ଧି ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ। ସମାନ ଜଳ ସହିତ ଉଦ୍ଭିଦଗୁଡ଼ିକୁ ଏକତ୍ର କରନ୍ତୁ। ସ୍ପ୍ରିଙ୍କଲରକୁ ଏପରି ସ୍ଥିତିରେ ରଖନ୍ତୁ ଯେ ଜଳ ବଗିଚା ଏବଂ ବୁଦା ଉପରେ ପଡ଼େ, କଂକ୍ରିଟ ଭୂମିରେ ନୁହେଁ। ଏପରି ଖେଳନା କିଣନ୍ତୁ ନାହିଁ ଯାହା ଜଳର ନିରନ୍ତର ବ୍ୟବହାର ଆବଶ୍ୟକ କରେ। ଜଳର ସାଜସଜ୍ଜା ପାଇଁ ଏପରି ଫାଉଣ୍ଟେନ୍ ସ୍ଥାପନ କରନ୍ତୁ ନାହିଁ ଯଦି ତାହା ସମାନ ଜଳର ପୁନଃବ୍ୟବହାର ନ କରେ। ଯେଉଁଠାରେ ସମ୍ଭବ ବର୍ଷା ଜଳ ସଂଗ୍ରହ କରନ୍ତୁ।
ସିଞ୍ଚୟ କରୁଥିବା ମେସିନ୍ କିମ୍ବା ଟାଇମିଂ ଡିଭାଇସ୍ ଗୁଡ଼ିକ ସମୟ ସମୟରେ ଚେକ୍ କରନ୍ତୁ, ଯାହା ସେମାନଙ୍କର ସଠିକ୍ କାର୍ଯ୍ୟକାରିତା ନିଶ୍ଚିତ କରିବ। ବଗିଚାରେ ମରୁଡ଼ି ପ୍ରତିରୋଧକ ଉଦ୍ଭିଦ ଲଗାନ୍ତୁ। ଉଦ୍ୟାନରେ ଏପରି ସ୍ଥାନ ଗୁଡ଼ିକ ଯାହା ବାରମ୍ବାର ବ୍ୟବହୃତ ହୋଇନଥାଏ ତାହାକୁ ହ୍ରାସ କରନ୍ତୁ। ଆପଣଙ୍କ ବଗିଚାରେ ଅଧିକ ସାର ମିଶାନ୍ତୁ ନାହିଁ। ସାରର ପ୍ରୟୋଗରେ ଉଦ୍ଭିଦ ଗୁଡ଼ିକ ଅଧିକ ଜଳ ଆବଶ୍ୟକ କରନ୍ତି। ଆପଣଙ୍କ ବୃକ୍ଷ, ଉଦା ଏବଂ ଫୁଲ ପାଇଁ କମ୍ ଜଳ ଉପଯୋଗ କରୁଥିବା ଜଳସେଚନ ପ୍ରଣାଳୀ ବ୍ୟବହାର କରନ୍ତୁ। ମାଟିରେ ଆର୍ଦ୍ରତା ବଜାୟ ରଖିବା ପାଇଁ ଗଛ ଓ ଉଦ୍ଭିଦ ଚାରିପାଖରେ ଓଦା ଘାସର ବ୍ୟବହାର କରନ୍ତୁ। ଓଦା ଘାସ ଅନାବନା ତୃଣକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ, ଯାହା ଉଦ୍ଭିଦରୁ ଜଳ ଶୋଷଣ କରିଥାଏ। ପାଣିପାଗ ଅନୁଯାୟୀ କାର୍ଯ୍ୟ କରୁଥିବା ଜଳସେଚନ ନିୟନ୍ତ୍ରକ କିମ୍ବା ସ୍ମାର୍ଟ ନିୟନ୍ତ୍ରକ ସଂସ୍ଥାପନାର ବ୍ୟବହାର କରନ୍ତୁ। ମୃତ୍ତିକାର ଆର୍ଦ୍ରତା, ବୃଷ୍ଟିପାତ, ପବନ, ବାଷ୍ପୀକରଣ ଏବଂ ଟ୍ରାନ୍ସପୋରେସନ୍ ଆରକୁ ଧ୍ୟାନରେ ରଖି ଏହି ଉପକରଣ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଆବଶ୍ୟକ ହେଉଥିବା ଜଳର ପରିମାଣକୁ ନିର୍ଣ୍ଣୟ କରେ। ବ୍ୟବସାୟିକ କାର୍ ଧୋଇବା ପ୍ରକ୍ରିୟାର ବ୍ୟବହାର କରନ୍ତୁ, ଯାହା ଜଳର ପୁନଃବ୍ୟବହାର କରେ। ଯଦି ତୁମେ ତୁମର କାର୍ ଧୁଅ, ଏକ ସଟଅପ୍ ନୋଜଲ ବ୍ୟବହାର କର, ତାହା ତୁମର ହୋଜ୍ରେ ଏକ ପତଳା ଧାରାର ଜଳ ସ୍ପ୍ରେ କରିବା ପାଇଁ ଆଡଜଷ୍ଟ କରିପାରିବ। ଆବଶ୍ୟକ ସମୟରେ କେବଳ ବଗିଚାରେ ପାଣି ଦିଅନ୍ତୁ, ଆବଶ୍ୟକତା ଠାରୁ ଅଧିକ ଜଳ ଦିଅନ୍ତୁ ନାହିଁ। ପ୍ରବଳ ବର୍ଷା ପରେ 2 ସପ୍ତାହ ପର୍ଯ୍ୟନ୍ତ ଉଦ୍ଭିଦକୁ ପାଣି ଦେବାର ଆବଶ୍ୟକ ନଥାଏ। ବର୍ଷର ଅଧିକାଂଶ ସମୟ ପାଇଁ ବଗିଚାକୁ ପ୍ରତି ସପ୍ତାହରେ ପ୍ରାୟ 1 ଇଞ୍ଚ ଜଳ ଆବଶ୍ୟକ ହୋଇଥାଏ। ସଏଲ୍ ପ୍ରୋବ୍ କୋଦାଳ କିମ୍ବା ସ୍କ୍ରୁଡ୍ରାଇଭର ସାହାଯ୍ୟରେ ମାଟିର ଆର୍ଦ୍ରତା ସ୍ତରର ଯାଞ୍ଚ କରନ୍ତୁ। ଯଦି ମାଟି ଆର୍ଦ୍ର ଥାଏ, ତେବେ ଆପଣଙ୍କୁ ପାଣି ଦେବାର ଆବଶ୍ୟକତା ନାହିଁ। ଯଦି ଘାସ ଉପରେ ପାଦ ଦେବା ପରେ ଘାସ ପୂର୍ବାବସ୍ଥାକୁ ଫେରିଆସେ, ତେବେ ବଗିଚାକୁ ପାଣି ଦେବାର ଆବଶ୍ୟକତା ନଥାଏ। ଯଦି ଆପଣଙ୍କର ବଗିଚାକୁ ଜଳ ସିଞ୍ଚନ କରିବାର ଥାଏ, ତାପମାତ୍ରା କମ୍ ଥିବା ସମୟରେ ଅର୍ଥାତ୍ ସକାଳେ କିମ୍ବା ସନ୍ଧ୍ୟାରେ କରନ୍ତୁ। ଉଦ୍ଭିଦ ଉପରେ ଏକାବେଳେ ପାଣି ଦେବା ପରିବର୍ତ୍ତେ ଏହାକୁ ସ୍ୱଳ୍ପ ସମୟ ବ୍ୟବଧାନରେ ପୁନଃ କରନ୍ତୁ। ଏହାଦ୍ୱାରା ଉଦ୍ୟାନ ଭଲ ଭାବରେ ଆର୍ଦ୍ରତାକୁ ଗ୍ରହଣ କରିବାରେ ସକ୍ଷମ ହୁଏ ଏବଂ ଜଳ ବିସ୍ତାରରୁ ରକ୍ଷା ପାଇଥାଏ। ସ୍ପ୍ରିଙ୍କଲର କିମ୍ବା ଟ୍ୟାପ୍ ଖୋଲା ଛାଡ଼ନ୍ତୁ ନାହିଁ। ଏକ ବଗିଚା ହୋସ୍ କିଛି ଘଣ୍ଟା ମଧ୍ୟରେ 600 ଗ୍ୟାଲନ୍ କିମ୍ବା ଅଧିକ ଜଳ ନିଷ୍କାସନ କରିପାରିବ। ଭୟଙ୍କର ମରୁଡ଼ି ପରିସ୍ଥିତିରେ ଗଛ ଏବଂ ବଡ଼ ବୁଦାକୁ ବଞ୍ଚାଇ ରଖିବା ପାଇଁ ଘାସ ଏବଂ ଲନ୍‌କୁ ଶୁଖିବାକୁ ଦିଆଯାଇପାରେ। ବର୍ତ୍ତମାନ ମରୁଡ଼ି ପରିସ୍ଥିତିରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକାକୁ ଦେଖିବା। ମରୁଡ଼ି ସମୟରେ ସ୍ୱେଚ୍ଛାସେବୀ ବିଶୁଦ୍ଧ ଜଳ ଏବଂ ନଷ୍ଟ ହେଉନଥିବା ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିପାରିବେ। କୌଣସି ଏଜେନ୍ସି ପାଇଁ ଏକ କମ୍ୟୁନିଟିର କେନ୍ଦ୍ରବିନ୍ଦୁ ଭାବରେ କାର୍ଯ୍ୟ କରିପାରିବ। ସରକାରଙ୍କ ପରାମର୍ଶ ଏବଂ ଚେତାବନୀ ଲୋକଙ୍କୁ ଜଣାଇବାରେ ଦୂତର ଭୂମିକା ବହନ କରିପାରନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିପାରିବେ। ରିଲିଫ୍ କ୍ୟାମ୍ପରେ ବିଭିନ୍ନ ପ୍ରକାରର ସେବା ଯୋଗାଇ ପାରିବେ। ସରକାରୀ ସୁବିଧାଗୁଡ଼ିକର ପୁନରୁଦ୍ଧାରରେ ସରକାରୀ ଏଜେନ୍ସିଗୁଡ଼ିକୁ ସାହାଯ୍ୟ କରିପାରିବେ। ସରକାର ସମସ୍ତ ପ୍ରକାରର ସାଧାରଣ ସେବାରେ ସ୍ୱେଚ୍ଛାସେବୀମାନଙ୍କର ସାହାଯ୍ୟ ନେଇପାରିବେ। ମରୁଡ଼ି ଏକ ଦୀର୍ଘ ସମୟ ପାଇଁ ବୃଷ୍ଟିର ଅନୁପସ୍ଥିତି କିମ୍ବା ଅନୁପଯୁକ୍ତ ବୃଷ୍ଟିପାତକୁ ବୁଝାଏ। ଏହାଦ୍ୱାରା ଗଭୀର ଜଳଚକ୍ର କିମ୍ବା ଜଳ ଅସନ୍ତୁଳନର ପରିସ୍ଥିତି ସୃଷ୍ଟି ହୋଇପାରେ। ଦେଶର ପ୍ରାୟ 68% ଭାଗ ମରୁଡ଼ିରେ ପୀଡ଼ିତ ଅଟେ। ଭାରତର ପଶ୍ଚିମ, ପୂର୍ବ ଏବଂ ମଧ୍ୟଭାଗରେ ମରୁଡ଼ି ହେବାର ଆଶଙ୍କା ଅଧିକ ଥାଏ। 4 ପ୍ରକାରର ମରୁଡ଼ି ହେଉଛି, ତାହା ହେଲା ପାଣିପାଗ ସମ୍ବନ୍ଧୀୟ, କୃଷି ସମ୍ବନ୍ଧୀୟ, ଜଳଚକ୍ର ସମ୍ବନ୍ଧୀୟ ଏବଂ ସାମାଜିକ ଅର୍ଥନୈତିକ। ମରୁଡ଼ି ପୂର୍ବରୁ ଏବଂ ସମୟରେ ଜଳକୁ ପ୍ରଭାବଶାଳୀ ଭାବରେ ସଂରକ୍ଷଣ କରାଯିବା ଉଚିତ। ମରୁଡ଼ି ସମୟରେ ସ୍ୱେଚ୍ଛାସେବୀମାନେ ରିଲିଫ୍ କ୍ୟାମ୍ପରେ ସେବା ପ୍ରଦାନ କରିପାରିବେ, ଲୋକଙ୍କୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବେ, ବିଶୁଦ୍ଧ ଜଳ ଏବଂ ନଷ୍ଟ ହେଉନଥିବା ଖାଦ୍ୟ ବଣ୍ଟନ କରିପାରିବେ। ବର୍ତ୍ତମାନ ଏହି ମଡ୍ୟୁଲରେ ଆପଣ କ'ଣ ବୁଝିଲେ ପରୀକ୍ଷା କରିବା। ଏହା ଏକ ମୂଲ୍ୟାଙ୍କନ ପ୍ରକ୍ରିୟା ଅଟେ। ସମସ୍ତ ପ୍ରଶ୍ନ ପାଇଁ ସମାନ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହି ପରୀକ୍ଷାରେ ସଫଳ ହେବା ପାଇଁ ଆପଣଙ୍କୁ ଅତି କମ୍‌ରେ 60% ମାର୍କ ସ୍କୋର କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଉପଯୁକ୍ତ ବିକଳ୍ପ ବାଛନ୍ତୁ। ଅଭିନନ୍ଦନ।